ବିଜେଡି ର ଆୟୁଷ ବହୁତ କମ ଆଉ ବହୁତ ଦଳର ବହୁତ ନେତା ଯେମିତି ଏବେ ଅସନ୍ତୋଷ ଜାହିର କରୁଛନ୍ତି ଏବେ ଧୀରେ ଧୀରେ ଆପଣଙ୍କ ସହିତ ଯୋଗାଯୋଗ ଅଛନ୍ତି ତ ବିଜେପି ସହିତ କଣ କହିବେ? ମୋ ସହିତ ଯୋଗାଯୋଗ ନାହିଁ, ମୁଁ ଯାହା ଅନୁମାନ କରୁଛି ଆଉ କହିଥିଲି ଯେ ବିଜେଡି ର ଆୟୁଷ କମ୍। ଆଚ୍ଛା, ତ କଣ ପାଇଁ ତାଙ୍କର ଏମିତି? ନା, ଦଳର କିଛି ନୀତି ନିୟମ ନାହିଁ, ଗୋଟେ କେବଳ ସରକାରକୁ ଆସିବା ପାଇଁ ଗୋଟେ ମଞ୍ଚ ତିଆରି ହେଇଥିଲା, ସେ ମଞ୍ଚ ଥିବ ସେଟା କିଛି ନୁହେଁ, ତାଙ୍କର ଲକ୍ଷ୍ୟ ନୀତି ଆଦର୍ଶ କିଛି ନାହିଁ। ତ ଏଇଟା କେତେ ଦିନ, ତାପରେ ଗୋଟିଏ ଗଣତନ୍ତ୍ରରେ ମାନେ ଯୋଉମାନେ ଜନପ୍ରତିନିଧି ସେମାନଙ୍କର କ୍ଷମତାକୁ ସଙ୍କୁଚିତ କରାଯାଇ ଆମରାତନ୍ତ୍ରର କ୍ଷମତାକୁ ବଢେଇ ଦିଆଯାଇ ଜନପ୍ରତିନିଧି ମାନଙ୍କୁ ଅପମାନିତ କରାଗଲା। ସେମାନେ ଦରି ବୋହିଲେ, ଚେୟାର ବୋହିଲେ, ଟେଣ୍ଟ ବୋର୍ଡ ଲଗେଇଲେ, ଏଟା କଲେ, ପାଣ୍ଡିଆନ ଭାଷଣ ଦେଲେ, ତ ଏସବୁର ବି ପ୍ରତିକ୍ରିୟା ଅଛି ନା, ଏସବୁର ପ୍ରତିଫଳନ ଏହା, ଏହାର ଗୋଟେ ପ୍ରତିଫଳନ ହେଉଛି। କିଛି ନେତା ଯେମିତି ବିଜେଡି ରୁ ଆସି ବିଜେପି ରେ ଜଏନ କରିଛନ୍ତି, ତାଙ୍କ ଆଗକୁ ଏମିତି ହେବାର ଅଛି କି ସମସ୍ତଙ୍କୁ ଅଣାଯିବ ନା କିଛି? ଦେଖନ୍ତୁ, ଯୋଉମାନେ ଠିକ ଠିକ ଲୋକ ତାଙ୍କୁ ଅଣାଯିବ, ସ୍କ୍ରୁଟିନି କରାଯିବ, ସ୍କ୍ରୁଟିନି କରାଯିବ। ବିଜେପି ଏତିକି ଷ୍ଟ୍ରଙ୍ଗ ଅଛି? ହଁ, ବିଜେପି ତ କାଫି ଷ୍ଟ୍ରଙ୍ଗ ଅଛି, ନହେଲେ ସରକାର କେମିତି କଲା? 81ଟା MLA ଅଛୁ, କଣ କରିବୁ ସାର? ଏଇ ଯୋଉ କହିଲେ ଅସନ୍ତୋଷ ଯୋଉ ଅଛି ବିଜେଡି ବୋଲି, ସେଟା ଆପଣ ଅନୁମାନ କରିପାରୁଛନ୍ତି? ଆପଣ ଅନୁଭବ କରିପାରୁନାହାନ୍ତି, ଆପଣ ବି ଅନୁଭବ କରୁଥିବେ ତ, ଅନୁଭବ କରିବା କଥା। ଏବଂ ବିଧାନସଭା ଭିତରେ ବସିଥିଲା ବେଳକୁ ସେ MLA ମାନେ ଯୋଉ ମୋ ଆଗରେ ଯୋଉ ପ୍ରତିକ୍ରିୟା ମାନେ କରୁଥିଲେ ସେଥିରୁ ମୁଁ ଜାଣୁଛି।